ଆଜିକା ଡେଟ୍ରେ ଆମର ସବୁଠୁ ବଡ଼ ଅସୁବିଧା, ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି? ଆମେ ନିଜ ଖୁସି ପାଇଁ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ରହୁ। ଯେମିତିକି ଆମେ ଭାବୁ, ନାଇଁ, ଏଇ ମଣିଷଟି ମୋ ଲାଇଫରେ ରହିଲେ ମୁଁ ବହୁତ ଖୁସି ହେବି, ଏଇ ମଣିଷଟି ମୋ ଫିଲିଙ୍ଗସକୁ ବୁଝିବ। ଆଜ୍ଞା, ଏସବୁ ନା କହିବାକୁ, ଭାବିବାକୁ ଭଲ ଲାଗେ, ରିଏଲିଟିରେ ଏସବୁ ହୁଏନି। କାହିଁକି ନା ଆଜିକାର ସେଲଫିସ୍ ଦୁନିଆରେ ସମସ୍ତେ ନିଜ ନିଜ ପାଇଁ ବ୍ୟସ୍ତ। ତମ କଥା ଚିନ୍ତା କରିବ କିଏ? ଆଜ୍ଞା, ମୋ ଅନୁଭବର କଥା କହୁଛି। ଯେତେବେଳେ ନିଜକୁ ଭଲ ପାଇବା ଆରମ୍ଭ କରିବେ, ନିଜର ଖୁସି ନିଜ ଭିତରେ ଖୋଜିବା ଆରମ୍ଭ କରିବେ, ଆଜ୍ଞା, କିଛି ଘଣ୍ଟା ବି ଫରକ ପଡ଼ିବନି ଆପଣଙ୍କ ଲାଇଫରେ କିଏ ରହୁ, କିଏ ନ ରହୁ। ସମସ୍ତେ କହନ୍ତି, ନିଜ ପାଇଁ ଚିନ୍ତା କଲେ ସ୍ୱାର୍ଥପର। କିନ୍ତୁ ବର୍ତ୍ତମାନ ଡେଟ୍ରେ ଆଜ୍ଞା, ସ୍ୱାର୍ଥପର ହେବା ନିହାତି ଦରକାର। କାହିଁକି ନା ନିଜ ଖୁସିକୁ ଆମକୁ ନିଜ ଭିତରେ ନିଜ ପାଇଁ ବାହାର କରିବାର ଅଛି। ଅନ୍ୟମାନେ କେହି ତୁମକୁ ଖୁସି ଦେବେନି, ବରଂ ଡିପ୍ରେସନ୍ ଦେବେ, କଷ୍ଟ ଦେବେ। ଯଦି ଦୁନିଆ କହୁଛି କହୁ, ସେଲଫିସ୍, କିଛି ଯାଏ ଆସ ନାହିଁ। ପ୍ରଥମେ ନିଜ ପାଇଁ ବଞ୍ଚିବା ଶିଖନ୍ତୁ, ନିଜ ଖୁସିକୁ ନିଜ ଭିତରେ ଖୋଜନ୍ତୁ। ଦେଖିବେ, ଅନ୍ୟମାନଙ୍କ ଉପରେ ନିଜ ଖୁସି ପାଇଁ ଆପଣ କେବେ ଡିପେଣ୍ଡେଣ୍ଟ ହେବେନି। ଜୟ ଶ୍ରୀରାମ।